ଏ ମନ୍ଦିର ରହିବା ମୁଁ ଦେଖୁ 40 ବର୍ଷରୁ ଉର୍ଦ୍ଧ। ଯେତେବେଳେ ଜାନକୀ ପଟ୍ଟନା ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଆରମ୍ଭ କଲେ, ଏଇଠି କଲୋନୀ ଆରମ୍ଭ ହେଲା, ତା ପୂର୍ବରୁ ଏଠି ମନ୍ଦିର ନିଷ୍ଠାର ସେ ଅଞ୍ଚଳବାସୀ ଏଠି ପୂଜା ଅର୍ଚ୍ଚନା କରନ୍ତି, ଆଶୀର୍ବାଦ ନେଇ ଏ ବେପାର କରିବା, ଚାକିରି କରିବା, ଧନ୍ଦା କରିବା, ପେଟ ପାଇଁ ଜୀବିକା କରିବା ସବୁରେ ମାତିଥାନ୍ତି। ହଠାତ୍ ଜଣେ କି କ'ଣ ଆକୁ ଆଲଟମେଣ୍ଟ କରି ନେଇଯିବ ବୋଲି ବସିଛି, ତେଣୁ ଆମେ ଅଞ୍ଚଳବାସୀ ଘୋର ବିରୋଧ କରୁଛୁ। କୌଣସି ଉପାୟରେ ମନ୍ଦିରକୁ ଭାଙ୍ଗିବାକୁ ଦିଆଯିବନି। ଯଦି କାହାର ଜମି ନମା ଅଛି, ଭୁବନେଶ୍ୱର ଚାରିଆଡ଼େ ଜମି ଦିଆହଉଛି, ସେ ନେଇଯାଉ, କିନ୍ତୁ ଏଠି ଛୁଇଁ ପାରିବନି। ଆମେ ପୋଲିସ କମିଶନର, ବିଡିଏ କମିଶନର, ମ୍ୟୁନିସିପାଲିଟି କମିଶନର ସମସ୍ତଙ୍କୁ ଆପତ୍ତି କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତି କରିବୁ, ଏ ମନ୍ଦିରକୁ ଭଙ୍ଗା ଦିଆଯିବ ନାହିଁ। ଇଏ ଜନସାଧାରଣଙ୍କ ହିତରେ ରହିଛି, ଲୋକମାନେ ପୂଜା କରୁଛନ୍ତି। ଯେହେତୁ ଗତକାଲି ସେ ପୋଲିସ ନେଇ ଆସି ମାପଚୁପ କରିଛନ୍ତି, ଭାଙ୍ଗିବାକୁ ଆସିଲେ କ'ଣ କରିବୁ? ଆମେ ସବୁ ଆଗରେ ଠିଆ ହେଇଯିବୁ, ଆଗ ଜେସିପି ଆଗରେ ମୁଁ ଠିଆ ହେଇଯିବି।